ଆଖୁ କିଆରୀ ନିଆଁ ଲାଗି ଲକ୍ଷେ 20,000 ଟଙ୍କାର ସମ୍ପତ୍ତି ଚୁରମାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଜପୁର ପଡ଼ାରେ ଶ୍ରୀ ଲଭରାମ ମାଳି ପିତା ସାନୁଜ୍ୟ ମାଳିଙ୍କ ଆଖୁ କିଆରୀରେ ନିଆଁ ଲାଗି ବହୁତ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ ଲଭରାମ ମାଳି ଜଣେ ଚାଷୀ, ସେ ପ୍ରତିବର୍ଷ ସରକାରଙ୍କଠାରୁ ଚାଷ ଋଣ ଆଣି ଚାଷ କରନ୍ତି। ଏବର୍ଷ ମଧ୍ୟ ଚାଷ ଋଣ ଆଣି ଆଖୁ ଚାଷ କରିଥିଲେ। ଆଜି ଅପରାହ୍ନ 12 ସମୟରେ ହଠାତ୍ ଜୋରରେ ପବନ ବହିବାରୁ ଆଖୁ ଭାଡ଼ିରେ ନିଆଁ ଲାଗି ଭାଡ଼ିରେ ଥିବା ସମସ୍ତ ଗୁଡ଼, ଆଖୁ, ରସ, ଚାଉଳ, ଖଟ, ପନିପରିବା, ଡାଲି, ରୋଷେଇ ସାମଗ୍ରୀ ଏବଂ ଗୋଟିଏ 15,000 ଟଙ୍କାର ମୋବାଇଲ ଏବଂ 10-12 ଦିନ ତଳେ ବିକ୍ରି କରିଥିବା ଗୁଡ଼ ପଇସା 12,000 ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳକୁ ଜଣାଇବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ କରାଯାଇଥିଲେ ମଧ୍ୟ ଏହାର ଅଧିକ ତଦନ୍ତ ଏବଂ ଆର୍ଥିକ ସହାୟତା ପାଇଁ ସ୍ଥାନୀୟ RI ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଜଣାଯାଇଥିଲା। କଳାହାଣ୍ଡି ଧର୍ମଗଡ଼ରୁ କ୍ରିଷ୍ଣଦାସ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ସାର୍ ଆପଣଙ୍କର ନାଁ କାଣା କି? ମନ ଲଭରାମ ମାଳି ଆଜ୍ଞା। ଗାଁ ସାର୍? ଗାଁ ଟିପିଗୁଡ଼ା ରାଜପୁର ପଡ଼ା। ସାର୍ କେମିତି କରି ଆପଣଙ୍କୁ ଆଖୁ କିଆରୀ ନିଆଁ ଲାଗିଲା? ସାର୍ ଆଖୁ କିଆରୀଟା ଆସିଲା ଆଜ୍ଞା, ହଠାତ୍ ଦୁର୍ଘଟଣା ତ ଆଜ୍ଞା, ଆସିକରି ନିଆଁ ତ ବାଗାଲ୍କେ ଲାଗିଛି କରି ଆଜ୍ଞା, ପବନ ଜୋରସେ ବହେବାକେ ତ ସବୁ ପୋଡ଼ିଗଲା ଆଜ୍ଞା, ଯାବତୀୟ ଜିନିଷ ପଡ଼ିଗଲା, ଫୋନ୍ ବି ପୋଡ଼ିଗଲା, ଚାଉଲ ବି ପୋଡ଼ିଲା, ଦେଲ ପୋଡ଼ିଲା, ତେଲ ପୋଡ଼ିଲା, ଯାହାର କପଡ଼ା ଲତା ଯେତେ ଯାବତୀୟ ଜିନିଷ ଥିଲା ଆଜ୍ଞା, ହାରା ହାରିଲା କେତେ ଲାଗ ସବୁ ପୋଡ଼ି ଧ୍ୱଂସ ହେଇଗଲା ଆଜ୍ଞା। କିଛି ଜଣ ଆସିଲେ ବୋଲି ଦୌଡ଼ି କରି ଆସିଲେ ବୋଲି ଆଜ୍ଞା, ପାଇପ୍ ନେଇକରି କେନାଲ ଥିଲା ବୋଲି କେନାଲ ପାଇଁ ଟାଷ୍ଟ କରିକିରି ଲିଗାଲ ବି କଲାକେ ଯେ ଟିକେ ଶାନ୍ତି ହେଲା। ଆର୍ ମୁଇଁ ତ ଯା ଲୁଣ କରିକି ଚାଷ କରିଥିଲି ଆଜ୍ଞା, କିଛି ଗୋଟେ ଆପଣ ଯଦି ବୁଝାମଣା ନେଇ କଲେ ସରକାର, ମୁଇଁ ଭାସିଗଲି ଆଜ୍ଞା ଘୋର। ଅନୁରୋଧ କରୁଛି।